ଜୟ ଜଗନ୍ନାଥ। ହ୍ୟାଲୋ ପିଲାମାନେ, ତୁମେମାନେ ସବୁ କିପରି ଅଛ? ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତେବେ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜି ଆଉ ଗୋଟିଏ ସୁନ୍ଦର କାହାଣୀଟିଏ ନେଇ ଆସିଛି। ତେବେ ଆଜିର ଆମ କାହାଣୀର ନାମ ହେଉଛି ମାଂସ ବିକାଳୀର ଭକ୍ତି ଓ ଭଗବାନ ବିଷ୍ଣୁ। କିନ୍ତୁ କାହାଣୀ ଶୁଣାଇବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଏହାକୁ ଲାଇକ୍, ସେୟାର କରିବା ମଧ୍ୟ ଭୁଲିବେ ନାହିଁ। ଚାଲ ତେବେ ଆଜିର ଆମ କାହାଣୀ ଶୁଣିବା। ରାମଗଡ଼ ନାମରେ ଏକ ଗାଁ ଥାଏ। ସେହି ଗାଁରେ ବିରାଟ ନାମକ ଜଣେ ମାଂସ ବିକାଳୀ ବାସ କରେ। ସେ ବହୁତ ଇମାନଦାର ସହ ନିଜ କାର୍ଯ୍ୟ କରେ। ସେ ବୃତ୍ତିରେ ଜଣେ ମାଂସ ବିକାଳୀ ହୋଇଥିଲେ ମଧ୍ୟ ସର୍ବଦା ଭଗବାନ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରୁଥାଏ। ସେ ମାଂସ କାଟି ବିକିବା ସମୟରେ ମଧ୍ୟ ଭଗବାନଙ୍କ ନାମ ଜପ ନିରନ୍ତର କରୁଥାଏ। ଜଣେ ମାଂସ ବିକାଳୀ ହୋଇ ଭଗବାନଙ୍କ ନାମ ଜପ କରୁଥିବାର ଦେଖି ଲୋକେ ବହୁତ କଥା କହୁଥିଲେ, କିନ୍ତୁ ବିରାଟ ସେସବୁକୁ ଅଣଦେଖା କରୁଥାଏ। ଦିନକର କଥା, ଦିନେ ବିରାଟ ହରିନାମ ଜପ କରି କୁଆଡ଼େ ଯାଉଥାଏ। ଯାଉ ଯାଉ ବାଟରେ ସେ ଗୋଟିଏ ପଥରକୁ ଝୁଣ୍ଟି ପଡ଼ିଗଲା। ସେଇ ପଥରକୁ ଉଠାଇ ସେ ଚିନ୍ତା କରିବାକୁ ଲାଗିଲା ଯେ ଏହି ପଥରଟି କ'ଣ ହୋଇଥାଇପାରେ? ଏହିପରି କଳା ରଙ୍ଗର ଗୋଲ ପଥରଟି କ'ଣ ହୋଇଥାଇପାରେ? ଏହା ତ ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ବିରାଟ ସେ ପଥରଟିକୁ ନିଜ ଘରକୁ ନେଇଗଲା ଓ ମାଂସ ତଳିବାରେ ବ୍ୟବହାର କରିବ ବୋଲି ଚିନ୍ତା କଲା। ଯେତେବେଳେ ସେ ମାଂସ ତଳିବା ପାଇଁ ସେହି କଳା ରଙ୍ଗର ଗୋଲ ପଥରଟିକୁ ବ୍ୟବହାର କରୁଥିଲା, ସେହି ପଥରରେ ଯେତେ ମାତ୍ରାର ମାଂସ ତଳିଲେ ମଧ୍ୟ ସମାନ ଓଜନ ହେଉଥାଏ। ଏହା ଦେଖି ବିରାଟ ଚିନ୍ତା କଲା ଯେ ଏହି ପଥରଟି କୌଣସି ସାଧାରଣ ପଥର ହୋଇନଥିବ, ଏହା କୌଣସି ଯାଦୁର ପଥର ହୋଇଥିବ। ଯେତେ ଓଜନର ମାଂସ ତୋଳିବାର ଅଛି, ଏହି ପଥରଟି ସେତିକି ଓଜନର ହେଇଯାଉଛି। ଧୀରେ ଧୀରେ ଏହି ଖବର ସାରା ଗାଁରେ ବ୍ୟାପିଗଲା, ଯାହାଫଳରେ ବିରାଟ ମାଂସ ବିକାଳୀ ପାଖରେ ଲୋକେ ଅଧିକ ମାତ୍ରାରେ ଜମା ହେବାକୁ ଲାଗିଲେ ଏବଂ ବିରାଟର ମାଂସ ବିକ୍ରି ମଧ୍ୟ ଅଧିକ ମାତ୍ରାରେ ହେବାକୁ ଲାଗିଲା। ଦିନେ ଜଣେ ମହର୍ଷି ସେହି ଗାଁ ବାଟ ଦେଇ ଯାଉଥାନ୍ତି। ସେ ମଧ୍ୟ ବିରାଟ ମାଂସ ବିକାଳୀର ସେ ଯାଦୁର ପଥର କଥା ଜାଣିବାକୁ ପାଇଲେ। ଜଣେ ଋଷି ହୋଇ ସେ ସେହି ଅପବିତ୍ର ଜାଗାକୁ ଯିବା ପାଇଁ ଚାହିଁଲେ ନାହିଁ, କିନ୍ତୁ ଯେତେବେଳେ ଯାଦୁର ପଥର କଥା ବହୁତ ମାତ୍ରାରେ ଶୁଣିବାକୁ ପାଇଲେ, ସେ କିଛି ଦୂରରେ ଥାଇ ସେହି ପଥରଟିକୁ ଦେଖିବା ପାଇଁ ଗଲେ। ଯେତେବେଳେ ସେ ସେହି ପଥରକୁ ଦେଖିଛନ୍ତି, ସେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି, କାରଣ ସେହି ପଥରଟି ଏକ ଶାଳଗ୍ରାମ ଅଟେ, ଯାହା ଭଗବାନ ବିଷ୍ଣୁଙ୍କ ଅଂଶ ଅଟେ। ମହର୍ଷି ବିରାଟକୁ ଯାଇ ସମସ୍ତ କଥା ଜଣାଇଲେ। ଯେତେବେଳେ ବିରାଟ ଏହି କଥା ଜାଣିବାକୁ ପାଇଲା, ସେ ବହୁତ ପାପ କରୁଛି ବୋଲି ଚିନ୍ତା କଲା। ଏହାପରେ ବିରାଟ ସେହି ଶାଳଗ୍ରାମଟିକୁ ନେଇ ଋଷି ବ୍ରାହ୍ମଣଙ୍କୁ ଦେଇଦେଲା ଓ ଋଷି ମନ ଖୁସିରେ ସେହି ଶାଳଗ୍ରାମକୁ ନେଇ ସେବା କରିବାକୁ ଲାଗିଲେ। କିଛି ଦିନ କଟିଲା ପରେ ହଠାତ୍ ରାତ୍ରି ସମୟରେ ଋଷିଙ୍କ ସ୍ୱପ୍ନରେ ସ୍ୱୟଂ ଭଗବାନ ବିଷ୍ଣୁ ପ୍ରକଟ ହୋଇ କହିଲେ, ହେ ବ୍ରାହ୍ମଣ, ମୋତେ ସେହି ମାଂସ ବିକାଳୀ ପାଖରେ ହିଁ ଛାଡ଼ି ଆସ। କିନ୍ତୁ ବ୍ରାହ୍ମଣ କହିଲେ, ହେ ଭଗବାନ, ମୋ ଦ୍ୱାରା କେଉଁ ଭୁଲ ହୋଇଛି ଯାହା ପାଇଁ ଆପଣ ଏଠାରେ ରହିବାକୁ ଚାହୁଁନାହାନ୍ତି? ଭଗବାନ କହିଲେ, ବିରାଟ ସର୍ବଦା ମୋ ନାମ ଜପ କରି ନିଜ ବୃତ୍ତି କରେ। ତାର ସେହି ଭକ୍ତିରେ ମୁଗ୍ଧ ହୋଇ ମୁଁ ତା ପାଖରେ ହିଁ ରହିବାକୁ ଚାହେଁ। ସେ ମୋର ପ୍ରିୟ ଭକ୍ତ ଅଟେ। ସେ ନିଃସ୍ୱାର୍ଥରେ ମୋତେ ଭକ୍ତି କରେ। ତୁମ ଭଳି ସେ ମଧ୍ୟ ମୋର ପରମ ଭକ୍ତ ଅଟେ। ଏହାପରେ ପରଦିନ ସକାଳୁ ବ୍ରାହ୍ମଣ ଶାଳଗ୍ରାମକୁ ନେଇ ସେଇ ବିରାଟ ମାଂସ ବିକାଳୀ ପାଖକୁ ଗଲେ ଓ ସମସ୍ତ କଥା କହିଲେ ଏବଂ କହିଲେ, ବିରାଟ, ତୁମେ ମହାନ ଅଟ। ଭଗବାନ ବିଷ୍ଣୁ ସ୍ୱୟଂ ତୁମ ପାଖକୁ ଆସିଛନ୍ତି। ସେ ଚାହୁଁଛନ୍ତି ତାଙ୍କ ଆଶୀର୍ବାଦ ସ୍ୱରୂପ ଏହି ଶାଳଗ୍ରାମ ପଥରଟି ତୁମ ପାଖରେ ହିଁ ରହୁ। ସେ ତୁମ ଭକ୍ତିରେ ଅତି ପ୍ରସନ୍ନ ହୋଇଛନ୍ତି। ଏହାପରେ ବିରାଟ ମାଂସ ବିକାଳୀ ନିଜ ମାଂସ ବିକିବା ବୃତ୍ତି ଛାଡ଼ି ଭଗବାନ ବିଷ୍ଣୁଙ୍କ କୀର୍ତ୍ତନରେ ଲାଗିଗଲେ। ଭଗବାନ ସେବା କରି ନିଜ ଜୀବନ କଟାଇଲେ। ତେବେ ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଏହି କାହାଣୀଟି ବହୁତ ଭଲ ଲାଗିଥିବ। ତେବେ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ ନା, ଜଣେ ମାଂସ ବିକାଳୀ ହୋଇ ମଧ୍ୟ ସେ ଭଗବାନଙ୍କୁ ପ୍ରସନ୍ନ କରିପାରିଛି ଓ ଭଗବାନ ମଧ୍ୟ ପ୍ରସନ୍ନ ହୋଇ ତା ଭକ୍ତିରେ ଲୀନ ହୋଇସାରିଛନ୍ତି ଓ ସର୍ବଦା ତା ପାଖରେ ରହିବା ପାଇଁ ଚିନ୍ତା କରିଛନ୍ତି। ତେବେ ତୁମେମାନେ ମଧ୍ୟ ଭକ୍ତି ମାର୍ଗରେ ଚାଲିବ। ଧନ୍ୟବାଦ।